गाइज नमस्कार मु ज्ञानरंजन स्वागत करुच्ची आम गाँ पंचतल को आसतु बुली जावा आम गाँ पंचतल एवं एंजॉय करवा। नमस्कार आज्ञा जय जगन्नाथ। आज मुझे आपण मानक नहीं आसी ओडिशार एक ऐतिहासिक स्थान खୋର୍ଦ୍ଧା जिलार बाणपुर को। आज ये चलती विश्व प्रसिद्ध पंचतल मेलन। आपण मैंने देखिपारे चारिड़े किभली भक्तिमय परिवेश आउ प्रबल गहली। चलतु आज मुझे आपको देखी विभिन्न विमानर मिलन आउ एही मिलनर किछि खास दृश्य। आसतु देखा आउ एंजॉय करवा। सांग मैंने एबे आपण मैंने देखिपे ये सबू विमान मूर्ति गुड़ाक आसिक पहुँची सारे। सबू ठाकुर विमान मूर्ति गुड़ा एवं माँ भगवती को अपेक्षा करिक अछंती, जे कि बाणपुर राणी एवं समस्तिकर माँ। तो ये तो सबू विमान मूर्ति गुड़ा अपेक्षा करिकी अछंती। आसतु बुली जावा। ये आउ सब कौन खाद्य सामग्री एवं खेलिया जिनस पड़ी जमीक रामदोली ठू नहीं इत्यादि। आसतु बुली जावा एवं एंजॉय करवा। किणु बस पड़े जो घर सामान खंड सब पड़ी लोक भी ये आसी किणुंट बर्तमान कम रेट मिल
ଆରେ ବା ବେଶୀ ତ ଡେକୋରେସନ୍। ଏଇଟା କ'ଣ ଭାଇ? ଗୋଲାପ। ରଖିଦିଅନ୍ତୁ ନଜିତ୍, ରେଟ୍ ବେଶୀ ହାଇ ହେଇଯାଉଛି। କ'ଣ କରିବେ ଆପଣ? ଦେଖେଇଲେ କ'ଣ ଭିଡ଼ିଓଟା ହବ। ଆମେ ଆକ୍ଚୁଆଲି ଆଜି ପଞ୍ଚଦୋଳ ଦେଖିବାକୁ ଦେଖିପାରୁଛେ। ପଞ୍ଚଦୋଳରେ ସବୁ ପ୍ରକାର ଭେରାଇଟି ପଡ଼ିଛି, ଯେମିତିକି ଝିଅ ପିଲାଙ୍କ ସାମାନ ନେଇକି ଖଟ ସାମାନ, ତା ସହିତ ତାପରେ ବି ଭେରାଇଟି ପ୍ରକାର ଖାଦ୍ୟ ବି ବ୍ୟାଗ୍ କରେ ଅଛି। କ'ଣ ବାଳା ଆରେ ବ୍ୟାଗ୍ରେ ଭଲ ଆମେ ଦେଖିପାରୁଥିବେ। ଏଇଠି ବାହିନୀ ଅଛନ୍ତି ସୁରକ୍ଷିତ ପାଇଁ, ଦେଖିପାରୁଥିବେ ସାଇଡ଼୍ରେ। ଭାଇ ଦେଖନ୍ତୁ ବହି ଗୁଡ଼ା ବି ବହୁତ ଦେଖେଇବା, ଆମେ ଗୋଟି ଗୋଟି କରିକି ଆପଣଙ୍କୁ ଦେଖେଇବା ଚେଷ୍ଟା କରୁଛୁ। ଆସନ୍ତୁ ଭାଇ, ତାହେଲେ ଆସନ୍ତୁ ଆପଣ ପଞ୍ଚଦୋଳ ବୁଲିବାକୁ। ପଞ୍ଚଦୋଳ ଯାତ୍ରା ଏବେ 2 ଦିନ ଅଛି, 2 ଦିନ ଯାକ ଆପଣ ବୁଲି ପାରିବେ। ଆସନ୍ତୁ ପଞ୍ଚଦୋଳ ଯାତ୍ରା ବୁଲିବାକୁ। 2 ଦିନ ପାଇଁ ପଞ୍ଚଦୋଳ ଯାତ୍ରା ପଡ଼ିଛି, 2 ଦିନ ପାଇଁ। ଯିଏ ବି ପଞ୍ଚଦୋଳ ଆସିପାରୁନାହାନ୍ତି କି କୌଣସି କାରଣରୁ ଆସିପାରୁନାହାନ୍ତି, ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଭାଇ ଆପଣ ଗର୍ଲଫ୍ରେଣ୍ଡ ପାଇଁ କିଛି ନେବାକୁ ଚାହୁଁଛନ୍ତି କି? କାନ ଫୁଲ ଏଇଟା କେତେ ପଇସା? 10 ଟଙ୍କା। ସ୍ତ୍ରୀ ପାଇଁ ନଉ? ଆମେ ଗର୍ଲଫ୍ରେଣ୍ଡ ନାହିଁ, ଆମେ ଗର୍ଲଫ୍ରେଣ୍ଡ ତ ନାହିଁ, ମୂଳରୁ ମାଇବ ନାହିଁ। ଏଇଠି ମାଇବ ପାଇଁ କିଣୁଛି କାନ ଫୁଲ ଟଙ୍କା ପିଲାରେ। ଏଇଠି ବି ଆପଣ ଦେଖିପାରୁଥିବେ ସାଇଡ଼୍ରେ, ଏଇଠି ଦେଖିପାରୁଥିବେ ଆଉ ଗୋଟେ ମଗ୍ ଜିନିଷ ପଡ଼ିଛି। ଘରର ଯେମିତି କପ୍ ଫପ୍ଠୁ ନେଇକି ସବୁ କିଛି ପଡ଼ିଛି। ଆପଣଙ୍କର ବାହା ହେଇନାହାନ୍ତି, ଆପଣଙ୍କର ଛୁଆ ପିଲା ନାହିଁ, ତାହେଲେ ନେଇପାରିବେ ଏଇଠୁ ଖେଳନା। ଭବିଷ୍ୟତରେ ଆପଣଙ୍କ ପିଲା ଖେଳିବ। ମାନ ତିଆରି मोहब्बत बांटो भाई, अरे लेने से कुछ भी नहीं मिलेगा मेरे भाई। नहीं आया तो पैसा नहीं देगा। ଗାଡ଼ିରେ ବସିଥିବା କିଛି ଛୋଟ ଛୋଟ ପିଲାଙ୍କୁ ଆମେ ପଚାରି ବୁଝିଥିଲୁ କେମିତି ଲାଗୁଛି। ପିଲାଙ୍କୁ ମଜା ଲାଗୁଛି ଖେଳିବାକୁ। ଭାଇ ଏଇ ପଡ଼ିଆରେ ବୁଲି ବୁଲି ଆମେ ବହୁତ ଥକି ଗଲାଣୁ। ସେଇଠି ଆଖୁପଣା ଦେଖାଯାଉଛି, ଚାଲ ଟିକେ ଆଖୁପଣା ଟିକେ ପିଇଦେବା, ତାପରେ ବୁଲିବା ଏବଂ ଦେଖିବା। 15 ଟଙ୍କା। ହଁ ଏବେ ଆମର ଆଖୁପାଣା ପିଇବା ସରିଗଲା। ଏବେ ଫାଇନାଲି ସବୁ ବିମାନ ଗୁଡ଼ା ଆସିକି ପଡ଼ିଆ ନିକଟରେ ପହଞ୍ଚିଗଲାଣି। ଚାଲନ୍ତୁ ଦେଖିବା ସବୁ ବିମାନ ଗୁଡ଼ାକ ଏବେ ଆସିକି ନିଜ ନିଜ ଜାଗାରେ ବସିବେ ବା ନିଜ ନିଜ ଜାଗାରେ ରଖାଯିବ। ଦେଖିବା କେମିତି କ'ଣ ଚାଲିଛି।
ତେବେ ବନ୍ଧୁଗଣ ବାଣପୁରର ଏ ଭବ୍ୟ ପଞ୍ଚୁଦଳ ମେଳନ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣ କେବେ ଏଠାକୁ ଆସିନାହାନ୍ତି ତେବେ ଥରେ ନିଶ୍ଚୟ ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।